ସାଧାରଣ ଓଡ଼ିଆ ଘର ପିଲାର ବୁଦ୍ଧି ମେଧାଶକ୍ତି ଓଡ଼ିଶାର ମୂଳ ସମ୍ବଳ। ରାଜ୍ୟର ସରକାରୀ ବିଦ୍ୟାଳୟ ଓଡ଼ିଶାର ଭବିଷ୍ୟତ ନିର୍ମାଣର ଏନ୍ତୁଡ଼ି ଶାଳ। ରାଜ୍ୟରେ 22 ବର୍ଷର ସ୍ଥିର ବିଜେଡି ସରକାର। ସରକାରଙ୍କ ଦାବି କେବଳ ଉନ୍ନତି ନୁହେଁ, ରାଜ୍ୟରେ ସ୍କୁଲ ଶିକ୍ଷା ବ୍ୟବସ୍ଥାର ହେଉଛି ରୂପାନ୍ତରଣ। ତେବେ ସଂସଦରେ ସଦ୍ୟ ଉପସ୍ଥାପିତ ରିପୋର୍ଟ କହୁଛି ରାଜ୍ୟରେ ସ୍କୁଲ ଭିତ୍ତିଭୂମି, ଶିକ୍ଷାର ମାନ, ପରିଚାଳନାର ବିକଳ ସ୍ଥିତି। 30ରୁ 11 ଜିଲ୍ଲାରେ ସ୍କୁଲ ଶିକ୍ଷା ସ୍ଥିତି ସଙ୍ଗୀନ। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ସ୍କୁଲ ଶିକ୍ଷା ବିଡ଼ମ୍ବନା, ଆଜି ରାତି 8:30।